ନିଜ ବୟସରେ ପିଲା ଖେଳକୁଦରେ ସମୟ ବିତାଉଥିବା ବେଳେ ଭଲ ପାଠ ପଢ଼ିବା ସହିତ ନିଜର କୌଳିକ ବୃତ୍ତିରେ ପ୍ରବେଶ କରିଛନ୍ତି ନବରଙ୍ଗପୁର ପୂଜାରୀ ସାହିର ସନ୍ତୋଷ ପାତ୍ରଙ୍କ 12 ବର୍ଷର ପୁଅ ଆଶୁତୋଷ। ଆଶୁତୋଷ ପ୍ରତିଦିନ ଭୋର 5:30ରେ ପହଞ୍ଚି ଯାଆନ୍ତି ନିଜ ପିତା ନିୟୋଜିତ ଥିବା ରାଜୁ ସାହିସ୍ଥିତ ସିଦ୍ଧି ବିନାୟକ ମନ୍ଦିରରେ। ଛୋଟ ଏହି ମନ୍ଦିର ଅତ୍ୟନ୍ତ ମନୋରମ, ଆକର୍ଷଣୀୟ ମୁଖଶାଳା ସହିତ ଭିତରର ପରିବେଶ ଅତ୍ୟନ୍ତ ସଫା ସୁତୁରା। ପ୍ରବେଶ ମାତ୍ରକେ ସୃଷ୍ଟି ହୋଇଥାଏ ନିଆରା ଏକ ଆନନ୍ଦ। ମନ୍ଦିର ଭିତରେ ରହିଛି ଗଣେଶ ଓ କାର୍ତ୍ତିକଙ୍କ ବିଗ୍ରହ। ନିଜ ଜେଜେ ଓ ପିତାଙ୍କ ଭଳି ଆଶୁତୋଷ ମଧ୍ୟ ପୂଜା ପାଠରେ ଆଗ୍ରହୀ। ସେମାନଙ୍କୁ ଅନୁସରଣ କରି ସେ ଅନେକ ପ୍ରକାର ମନ୍ତ୍ର ଓ ଶ୍ଳୋକ ମୁଖସ୍ଥ କରିଦେଇଛନ୍ତି। ଦେବ ବିଗ୍ରହଙ୍କ ସାମ୍ନାରେ ପ୍ରଣିପାତ ପୂର୍ବକ ସେ କେବେ ପୂଜାପାଠ କରିଥାନ୍ତି ତ କେବେ ପିତା ଆବୃତ୍ତି କରିଥିବା ଶ୍ଳୋକରେ ସମ୍ପାଦିତ କରନ୍ତି ଦୈନିକ ପୂଜା। ସମଗ୍ର ଜିଲ୍ଲାରେ ଆଶୁତୋଷ ପ୍ରଥମ କୁନି ପୂଜକ। ତାଙ୍କୁ ଆମେ ପୂଜକ ଭାବେ ଦେଖି ବହୁତ ଖୁସି ବୋଲି କୁହନ୍ତି ତାଙ୍କର ପିତା ଓ ସ୍ଥାନୀୟ ବାସିନ୍ଦା। ମୋ ପୁଅ ମୋ ସହିତ ମନ୍ଦିରକୁ ଆସେ, ଆସିକିନା ସକାଳୁ ଆସିକିନା ଆଳତୀ ଭୋଗ ଏଇଟା ସବୁ ସାହାଯ୍ୟ କରେ। ସାହାଯ୍ୟ କରିକିନା ସେ ଆଳତୀ ପର୍ଯ୍ୟନ୍ତ ରହେ। ଆଳତୀ ସରିଲେ ସେ ଘରକୁ ଯାଇକିନା ତା ନିତ୍ୟକର୍ମ ସାରିକିନା ସେ ସ୍କୁଲ ଯିବାକୁ ବାହାରେ। ସେ ମନ୍ଦିରକୁ ଆସିଲେ ଭଗବାନଙ୍କ ସେବା କଲେ ଜ୍ଞାନ ଅର୍ଜନ ହୁଏ, ମନ୍ଦିର ହିଁ ଜ୍ଞାନ ମିଳିଥାଏ। ଆଉ ସିଦ୍ଧିବିନାୟକ ମନ୍ଦିରରେ ଯିଏ ଯେଉଁଟା ମାଗିଲା କେବେ ଖାଲି ହାତରେ ସେ ଫେରିବନି, ତାର ସବୁ ଇଚ୍ଛା ପୂର୍ଣ୍ଣ ହବ। ସ୍କୁଲରେ ପାଠ ପଢ଼ା ସାରୁଛି, ପୁଣି ସନ୍ଧ୍ୟାବେଳେ ବାପାଙ୍କ ସହିତ ମନ୍ଦିର ଆସୁଛି, ମନ୍ଦିର ଆସି ଭଗବାନଙ୍କର ସେବା କରୁଛି, ଯେଉଁଟାକି ଆଖପାଖ ଅଞ୍ଚଳ କିମ୍ବା ନବରଙ୍ଗପୁର ଅଞ୍ଚଳ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏମିତି କୁନି ଭଗବାନଙ୍କର ଭକ୍ତ ଯିଏକି ପ୍ରତ୍ୟେକ ଦିନ ନିଜ ପାଠ ପଢ଼ିବା ସମୟ ବାଦେ ସମୟ ବାହାର କରିକି ଭଗବାନଙ୍କର ସେବା କରୁଛନ୍ତି, ଏଇଟା ହେଉଛି ଆଜିର ପିଢ଼ି ପାଇଁ ଗୋଟେ ମାନେ କ'ଣ କହିବେ ସେଇଟା ଉଦାହରଣ। ପୂଜକଙ୍କ ପରିଧାନରେ ସୁନ୍ଦର ଦିଶୁଛନ୍ତି ଆଶୁତୋଷ, ମୁହଁରେ ଲାଗି ରହିଛି ମନ୍ଦ ମନ୍ଦ ହସ। ଭୋର ଓ ସନ୍ଧ୍ୟାରେ ତାଙ୍କୁ ଏଭଳି ପୋଷାକରେ ମନ୍ଦିରରେ ଦେଖିବାକୁ ମିଳେ। ସ୍କୁଲ ସମୟରେ ବାହାରେ ସେ ପୂଜକ ସାଜି ନିଜ ପୁରୋହିତ ପିତାଙ୍କୁ ସହଯୋଗ କରୁଥିବା ବେଳେ ସ୍କୁଲରେ ସେ ଶୃଙ୍ଖଳିତ ବିଦ୍ୟାର୍ଥୀ ଭାବେ ଆୟତ୍ତ କରନ୍ତି ପାଠ। ନବରଙ୍ଗପୁର ଦାରୁବନ୍ଧ ସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 6ଶ୍ରେଣୀର ଛାତ୍ର ଆଶୁତୋଷ ଜଣେ ଭଲ ଛାତ୍ର ଓ ସେ ଅନେକ କଠିନ ସଂସ୍କୃତ ଶ୍ଳୋକକୁ ମୁଖସ୍ଥ କରି ବିଦ୍ୟାଳୟର ଗୌରବ ବୋଲି କୁହନ୍ତି ପ୍ରଧାନ ଆଚାର୍ଯ୍ୟ। ଆଶୁତୋଷ କହନ୍ତି, ସ୍କୁଲ ନଥିଲେ ମୁଁ ମନ୍ଦିରକୁ ଆସେ, ଜେଜେ ଓ ବାପାଙ୍କୁ ଅନୁସରଣ କରି ପୂଜା ଓ ଆଳତୀରେ ସହଯୋଗ କରେ। ଗୋଟିଏ ମନ୍ତ୍ର ଦ୍ୱାରା ହଜାର ବିଦ୍ୟା ମିଳେ ବୋଲି ମୋର ବିଶ୍ୱାସ। ବଡ ଖୁସି ଲାଗୁଛି ଯେ ପିଲାଟି ଏତେ ଛୋଟ ଛୁଆ ହେଲେ ମଧ୍ୟ ପାଠ ସହିତ ଏଇ କଲଚରକୁ ସହିତ ମିଶେଇକିରି କାମ କରିପାରୁଛନ୍ତି, ବହୁତ ଖୁସିର ବିଷୟ, ବହୁତ ଗର୍ବର ବିଷୟ ଆମ ସମସ୍ତ ପାଇଁ। ଆମ ସ୍କୁଲ ସବୁ ସମସ୍ତ ଗୁରୁଜୀଗୁରୁମା ତାକୁ ନେଇକି ନିହାତି ଭାବେ ଆମେ ଗର୍ବ କରୁଛୁ। ଏଇ ଛୁଆଟି ବିଷୟ ମଧ୍ୟ ଆମେ ସମସ୍ତେ ପିଲାଙ୍କୁ କହିକିରି ସମସ୍ତଙ୍କୁ ପ୍ରେରଣା ଦେଉ, ସେ ଗୋଟେ ମାନେ ସମସ୍ତଙ୍କ ପାଇଁ ଗୋଟେ ଏନକରେଜର ମାଧ୍ୟମ ହେଇପାରିଛି ପିଲାଟି। ମୋ ବୟସ 12 ବର୍ଷ, ମୁଁ ମୋ ବାପା ଠାରୁ ପିଲାବେଳଠୁ ଦେଖି ଦେଖି ଶିଖିଲି। ମୁଁ ମନ୍ତ୍ର ଗୋଟେ ଉଚ୍ଚାରଣ କଲେ ମୋତେ ହଜାରେ ବିଦ୍ୟା ମିଳୁଛି। 5:30ରେ ଆସେ ମନ୍ଦିର, ତାପରେ ସ୍କୁଲରୁ ଆସେ 4:15ରେ, ତାପରେ ବାବା ସାଙ୍ଗରେ 5:15କୁ ଆଉ ଥରେ ମନ୍ଦିର ଆସେ ସନ୍ଧ୍ୟା। ପାଠ ପଢ଼ିବା ସହିତ ନିଜ କୌଳିକ ବୃତ୍ତିରେ ପିତାଙ୍କୁ ସହଯୋଗ ଆଶୁତୋଷଙ୍କ ପାଇଁ ନିଶ୍ଚିନ୍ତ ଏକ ସ୍ୱର୍ଣ୍ଣିମ ଭବିଷ୍ୟତ ଆଣିଦେବ, ଏହା ନିଃସନ୍ଦେହ। ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।